ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭାଇମାନେ, ମୁଁ ଆଜି ଗୋଟେ କଥାଟି ରଖିବାକୁ ଚାହୁଁଛି, କହିବାକୁ ଚାହୁଁଛି ତମ ସାଙ୍ଗରେ, ମାନେ ଆମ ସବୁ ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆମେ ଅଜାଣତରେ ବହୁତ କିଛି ପାପ କରିଥାଉ, ଜଣାପଡ଼େ ନାହିଁ। ଯେଉଁଟା ଆମେ ସେ ବିଷୟରେ ଆମକୁ ଜଣାପଡ଼େ ହିଁ ନାହିଁ ଯେ ଏଇଟା ଆମେ ପାପ କରୁଛେ। ଯେମିତିକି ଏଇ ଜେନେରେସନରେ ଯେଉଁଟା ଚାଲିଛି, ଏଇ ଯୁଗରେ ଯେଉଁଟା ଚାଲିଛି, ସେଇଟା ହେଉଛି ଏଇ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଲଭ୍ ସଫ୍, ଏଇଗୁଡ଼ାକରେ ଦେଖ ଆମେ କ'ଣ କରୁଛେ। ଆମେ ଆଜି ଗୋଟେ ଝିଅକୁ ଭଲ ପାଇଲେ, ତା ସାଙ୍ଗେ କିଛି ବି ସମ୍ପର୍କ ରଖିଲେ କିମ୍ବା କେତେ ମାସ, କେତେ ବର୍ଷ ସମ୍ପର୍କ ରଖିଲେ, ରଖିଲା ପରେ କ'ଣ ହେଉଛି? ପରେ ବ୍ରେକଅପ୍ ହେଇଯାଉଛି। ଏକ ହେଲେ ଝିଅ ଧୋକା ଦେବ, ନହେଲେ ପୁଅ ଧୋକା ଦେବ। ପୁଣି ଥରେ ବ୍ରେକଅପ୍ ହେଇକି ସେମାନେ ଅଲଗା ପୁଅକୁ ବାହା ହେଇଯାଉଛନ୍ତି। ସେଥିରେ କ'ଣ ହେଉଛି? ଆମେ ଯେଉଁ ସମ୍ପର୍କ ରଖିଥିଲେ ସେ ଝିଅ ସାଙ୍ଗରେ, ତା ଚରିତ୍ରରେ ଦାଗ ଲାଗି ସାରିଲାଣି, ଯେଉଁଟାକି ତା ଚରିତ୍ର ଆଉ ନାହିଁ। ତ ସେଇ ଝିଅକୁ ଯେଉଁ ପୁଅ ବାହା ହେବ, ସେ ପୁଣ୍ୟ କମେଇଲା। କିନ୍ତୁ ଆମେ ଯେଉଁଟା କି ଆମେ ତାକୁ ଛାଡ଼ି ଦେଉଛେ କିମ୍ବା ସେ ଆମକୁ ଧୋକା ଦେଇକି ଚାଲିଗଲା, ତ ସେଥିରେ ପାପ ଆମେ କରୁଛେ। କାହିଁକିନା ଆମେ ଯେଉଁ ତାଙ୍କ ଚରିତ୍ର ଯେଉଁ ଦାଗ ଲଗେଇଥିଲେ, ସେଇ ଦାଗଟା ଆଉ ଜଣଙ୍କ ମୁଣ୍ଡକୁ ଯିବ। ତ ସେଇ ପାପଟା ଆମେ କମଉଛେ। ତ ଆମେ କାହିଁ ସେ ପାପ କରିବା? ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଲଭ୍ ସପ୍ ଚକରେ ଛାଡ଼ିକି ନିଜ ଭବିଷ୍ୟତ, ନିଜ କ୍ୟାରିୟର ଗଢ଼, ଯାହାକି ଆଗକୁ ତୁମ କ୍ୟାରିୟର ସେଟଲ୍ ହେଇସାରିଲା ପରେ ତମେ ଯେଉଁ ଝିଅକୁ ପସନ୍ଦ କଲ, ସେଇ ଝିଅକୁ ପ୍ରପୋଜ୍ କଲ କିମ୍ବା ତାକୁ ଧରିକି ଆସିକି ବାହା ହେଇଗଲ, ସେଥିରେ କିଛି ପାପ ନୁହଁ। ଆଉ ଗୋଟେ କଥା, ଆମର ବହୁତ ଏଥିରେ ଭୁଲ ରହୁଛି। ଝିଅର ଚରିତ୍ର କାହିଁକି ଦାଗ ଲାଗୁଛି? ତା ଚରିତ୍ରହୀନ କାହିଁକି ହେଉଛି? ଆର ବି ଭୁଲ ଆମର ହିଁ ଅଛି। କାରଣ ଆମେ ଯଦି କେଉଁ ଝିଅକୁ ପସନ୍ଦ କରିକି ପ୍ରପୋଜ୍ କରିବା, ତା ସାଙ୍ଗରେ ସମ୍ପର୍କ ରଖିବା, ତାହେଲେ ସିଏ ସେ ଭିତରକୁ ଆସୁଛି ଝିଅଟା। ତାପରେ ତ ଯାଇକି ତା ଚରିତ୍ର ହୀନ ହେଉଛି, ତା ଚରିତ୍ର ଦାଗ ଲାଗୁଛି। ତ ବରଂ ଭଲ ହେବ ଆମେ ଏ ଭିତରେ ଯିବା ହିଁ ନାହିଁ। ଯଦି ସବୁ ଆମ ଓଡ଼ିଶା ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆମେ ଏଇ କାମଟା ଛାଡ଼ିଦେବା, କେଉଁ ଝିଅ କେବେ ବି ଖରାପ ରାସ୍ତାକୁ ଯିବେ ନାହିଁ। କେଉଁ ଝିଅର ଚରିତ୍ରରେ କେବେ ବି ଦାଗ ଲାଗିବ ନାହିଁ, ଏଇଟା ସିଓର। ତ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଏ ଝିଅମାନେ ଯେଉଁ ବଦନାମ ହେଉଛନ୍ତି, ଯେଉଁ ଭୁଲ କରୁଛନ୍ତି, ସେ ସବୁ ଦାୟୀ ଆମମାନଙ୍କର ହିଁ। ସେ ସବୁ ଦାୟୀ କେବଳ ଆମର ହିଁ ଅଛି। ଆମେ ଯଦି ସେ ଭିତରେ ଯିବାନି, ସେ ଝିଅମାନେ ସେ ଭିତରକୁ ଆସିବେ ନାହିଁ। ତ ଭଲ ହେବ ଭାଇମାନେ, ମୁଁ ଗୋଟେ ଅନୁରୋଧ କରୁଛି, ଆମେ ଯେତିକି ପୁଅ ଜାତି ଯେତିକି ଅଛେ, ଯଦି ଆମେ ଭଲ ଚାକିରି କରିବା କିମ୍ବା ଭଲ ପାଠ ପଢ଼ିବା କି ଆମ ଭବିଷ୍ୟତରେ ଭଲ ଆଗକୁ ଗଢ଼ିବା, ଆମ ଭବିଷ୍ୟତକୁ ଗଢ଼ିବା, ତାପରେ ଯାଇକି ଝିଅଟାକୁ ନେଇକି ଆସିକି ଆମେ ବାହା ହେବା। ଏଇଟା ହିଁ ସବୁଠୁ ଭଲ। ଏଥିରେ ନା କିଛି ପାପ, କିଛି ବି ନାହିଁ ଏଥିରେ। ଏଥିରେ ଝିଅ ବି ଖରାପ ହେବେନି କି ପୁଅର ବି କିଛି ଅସୁବିଧା ହେବ ନାହିଁ। କାରଣ ଦେଖୁଥିବେ, ବହୁତ ପ୍ରାୟ ତୁମେମାନେ ଦେଖୁଥିବେ, କିଏ ତ ବିଷ ଖାଇକି ମଲା, କିଏ ତ ଦୌଡ଼ି ଦେଇକି ମଲା, କେଉଁ ଝିଅ ସେ ବଣକୁ ଯାଇକି, ଜଙ୍ଗଲକୁ ଯାଇକି ଦୌଡ଼ି ଦେଇକି ମରୁଛି, କେଉଁ ପୁଅ ଆସିକି ଟ୍ରେନ୍ ଲାଇନ୍ରେ ଶୋଇ ପଡ଼ୁଛି। ବହୁତ ପ୍ରକାର କେସ୍ ଗୁଡ଼ାକ, ଏଇଗୁଡ଼ାକ ଶୁଣିବାକୁ ଆମକୁ ମିଳେ। ବିଲକୁଲ ବି ଭଲ ନୁହଁ, ଏଇଟା ଜମାରୁ ଉଚିତ ନୁହଁ। ତ ଆମକୁ ଜଣକୁ ବଦଳିବାକୁ ହେଲେ ଆମେ ନିଜେ ପ୍ରଥମେ ବଦଳିବାକୁ ହିଁ ପଡ଼ିବ। ତ ଭଲ ହେବ ଭାଇମାନେ, ଯଦି ମୋ କଥା ଶୁଣିଲା ପରେ ଯେ ମୋ କଥାରେ ସମର୍ଥ କରୁଛ, ତ ପ୍ଲିଜ୍ ଲାଇକ୍ କର, ସେୟାର କର ଆଉ ନିଜ ଭାବନା, ନିଜର ବିଚାରକୁ ବି ବଦଳ। ଧନ୍ୟବାଦ, ଜୟ ଜଗନ୍ନାଥ।